କ୍ୟାନ୍ସରରେ ବାପା ଚାଲି ଯାଇଥିଲେ, ଆଉ କରୋନା ଛଡ଼ାଇ ନେଲା ମାଆକୁ। ବାପା ମା ଛେଉଣ୍ଡ ହୋଇଗଲେ ଚାରି ଚାରିଟି ପିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ ଗ୍ରାମ ପଞ୍ଚାୟତ ଅଧୀନ ଗୈଲ ହରିଜନ ସାହିର ଏ ଚାରି ପିଲା ଏବେ ଅନାଥ। ନା ମୁଣ୍ଡ ଉପରେ ବାପାର ହାତ ଅଛି, ନା ସାହା ଦେବାକୁ ମା। ସାହିର ମଙ୍ଗରାଜ ବେହେରା ଚାରି ବର୍ଷ ତଳେ କ୍ୟାନ୍ସରରେ ପ୍ରାଣ ହରାଇଥିଲେ। ସ୍ତ୍ରୀ ସସ୍ମିତା ବହୁ କଷ୍ଟରେ ଚାରି ସନ୍ତାନକୁ ପାଳି ପୋଷିଥିଲେ, ହେଲେ ମହାମାରୀ କରୋନା ଛୁଆଙ୍କଠାରୁ ମାଆକୁ ଛଡ଼ାଇ ନେଲା। ତିନି ଝିଅ ଓ ଗୋଟିଏ ପୁଅ ଏବେ ବୃଦ୍ଧ ଜେଜେବାପା ଓ ଜେଜେମାଙ୍କ ପାଖରେ। ବୟସ ଗଲାଣି 63-64 ବର୍ଷ ହୋଇଗଲାଣି, ଆଉ କ'ଣ କରିବି? ପିଲାଙ୍କୁ ଯାହା ହେଲା ସାହାଯ୍ୟ ସହଯୋଗ କଲେ ଆଉ ସେ ପ୍ରତିପୋଷଣ କରି ହେଇକରି ଯେମିତି ରହିବେ, ଟିକେ ତାଙ୍କ ଜୀବନଟାକୁ ଆପଣ ନିଜେ ଟିକେ ଚିନ୍ତା କରିବେ ଆଉ, କିଛି ସାହାଯ୍ୟ କଲେ ଛୁଆଙ୍କୁ ପ୍ରତିପୋଷଣ କରିବ। ବୋହୁ କେମିତି ମଲେ? କରୋନା ହେଇଗଲା, କିଛି ଖାଇବା ପିଇବା ପାଇଁ ନାହିଁ, କିଛି ନାହିଁ। ଆମେ ବୁଢ଼ା ବୁଢ଼ୀ ଜୁଡ଼ି, ଆମେ କେଉଁଠୁ ଆଣିକି ତାଙ୍କୁ ସାହାଯ୍ୟ କରିବୁ? ଖୁଆଇବୁ ପିଇବୁ କେମିତି ରଖିବୁ? ଏବେ କ'ଣ ଚାହୁଁଛନ୍ତି? ଯାହା ସାହାଯ୍ୟ କଲେ ଛୁଆଟି ମାନେ କେମିତି ବଞ୍ଚିଦେବେ, କେମିତି ବଡ଼ ହେବେ ବୋଲି ସେଥିପାଇଁ ଆପଣଙ୍କୁ ସାହାଯ୍ୟ ମାଗୁଛୁ। ପରିଣତ ବୟସରେ କେମିତି ନାତିନାତୁଣୀଙ୍କ ଭାର ସମ୍ଭାଳିବେ ତାକୁ ନେଇ ଚିନ୍ତାରେ ଜେଜେବାପା ଓ ଜେଜେମା। ଚାରି ପିଲାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି। ପିଲାମାନଙ୍କୁ କିପରି ଖୁବ୍ ଶୀଘ୍ର ଭତ୍ତା ଓ ଚାଉଳ ମିଳିବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ପରଜଙ୍ଗ ଭିଡିଓ। ସିଏ କଟକରେ ରହିଲେ ଯେତିକି ଯାହା ମୋର ପଇସା ପତ୍ର ଥିଲା ଖର୍ଚ୍ଚ ବାର୍ଚ୍ଚ କରି ତାଙ୍କୁ ବଞ୍ଚେଇ ପାରିଲୁନି, ସେଠି ଡେଥ୍ ହୋଇଗଲେ। ତାପରେ ଛୁଆ ପିଲା ସେଇଠି ଘରେ ଆମର ଦୁଃଖରେ ଚଳୁଥିଲେ, ଏବେ ଚାରି ଦିନ ତଳେ ଆମ ଭାଉଜ କରୋନାରେ ଏକ୍ସପାୟର୍ କରିଗଲେ ହେଲା। କିନ୍ତୁ ଆଉ ଛୁଆ ପିଲା ତ ସବୁ ଯାହା କିଛି ଥିଲା ସେ ଭାଇ ପିଛାଙ୍କର ଖର୍ଚ୍ଚ ହୋଇଗଲା, ଭାଉଜଙ୍କ ପିଛାରେ ସବୁ ଖର୍ଚ୍ଚ ହୋଇଗଲା। ଏବେ ଆମ ପାଖରେ ଚଳିବା ପାଇଁ ଛୁଆ ପିଲାଙ୍କୁ ବଞ୍ଚେଇବା ପାଇଁ କିଛି ତାଙ୍କ ପାଖରେ ନାହିଁ, ଯାହା ଧନ ସମୟ ଥିଲା ସବୁ ବିକି ବାଡ଼ିକି ସବୁ ଖର୍ଚ୍ଚ କରିଦେଇଛୁ ଅନାଥ ଛୁଆଙ୍କ ପାଇଁ। ତାଙ୍କୁ କିଛି ସାହାଯ୍ୟ ସହଯୋଗ ଯଦି ହୁଅନ୍ତା ତାହେଲେ ଟିକେ ଆମେ ଉପକୃତ ଛୁଆମାନଙ୍କୁ ଉପକୃତ କରିଛୁ। ତାଙ୍କ ସେ ଅପାନ ବୋଲି ଆମେ ରିପୋର୍ଟ ଦେଇଦେଇଛୁ କଲେକ୍ଟରଙ୍କୁ। ଆଣିଲେ ତାଙ୍କୁ ଆମେ ପୁଣି ଇଏରେ ମଧୁବାବୁ ପେନ୍ସନ୍ ଦିଆହେବ ଆଉ ପିଲାମାନେ ପାଇବେ ଆଉ। ଆଉ ସରପଞ୍ଚ ଇନ୍ସେକ୍ସନ୍ ଦେଇଛୁ, ସେ 2000 ମଧ୍ୟ ତାଙ୍କୁ ଦେଇଦେବେ ଏଇ ଯୋଉ ଆମର ଇଏରେ ଯୋଉ ହରିଚନ୍ଦ୍ର ସହାୟତା। ଯଦି କେହି ଶ୍ରହୃଦୟ ବ୍ୟକ୍ତି ଏ ପିଲାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ଏହି ଆକାଉଣ୍ଟରେ କିଛି ସାହାଯ୍ୟ କରିପାରିବେ। ନା ପ୍ରିୟତମା ବେହେରା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲୋଧାନୀ ଶାଖା, ଆକାଉଣ୍ଟ ନମ୍ବର 0534340006006, IFC କୋଡ୍ OGB1। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।